ସାହାଙ୍କୁ ଓଡ଼ିଶାରେ ଭବ୍ୟ ସ୍ୱାଗତ। ସାହାଙ୍କୁ ସ୍ୱାଗତ ଜଣାଇବାର୍ଥେ ରାଜଧାନୀରେ ଗୃହମନ୍ତ୍ରୀଙ୍କ ପୋଷ୍ଟର ଆଉ ବ୍ୟାନର ଛାଇଯାଇଛି। ବିପୁଳ ସ୍ୱାଗତ ଜଣାଉଛନ୍ତି ଓଡ଼ିଶାବାସୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଶାହା। ବିମାନ ବନ୍ଦରରୁ ଶାହାଙ୍କୁ ପାଛୋଟି ନେଇଥିଲେ ବିଜେପିର ବରିଷ୍ଠ ନେତୃବୃନ୍ଦ। ବିଭିନ୍ନ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ କମ୍ପିଥିଲା ବିମାନ ବନ୍ଦରର ପରିସର। ଅମିତ ଶାହା ଓଡ଼ିଶାରେ ପହଞ୍ଚି ବେଶ୍ ଖୁସି ଥିବା କହିଛନ୍ତି। ଓଡ଼ିଶାବାସୀ ଏବଂ କର୍ମକର୍ତ୍ତାଙ୍କ ଭବ୍ୟ ସ୍ୱାଗତ ତାଙ୍କୁ ଆତ୍ମବିଭୋର କରିଥିଲା। ଶାହା ନିଜ ଟ୍ୱିଟର ପେଜ୍ରେ ଉଲ୍ଲେଖ କରିଛନ୍ତି ଯେ ଭୁବନେଶ୍ୱରରେ ପହଞ୍ଚିଲି, ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଉତ୍ସାହିତ ଅଛି। ଆତ୍ମୀୟତା ଭରା ସ୍ୱାଗତ ପାଇ ମୁଁ ଭୁବନେଶ୍ୱରବାସୀଙ୍କ ନିକଟରେ କୃତଜ୍ଞ। ତେବେ ବିଳମ୍ବିତ ରାତିରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଅମିତ ଶାହା। ରାଜ୍ୟ ବିଜେପି ପକ୍ଷରୁ ଶାହାଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ଉପସଭାପତି ଓ ମୁଖପାତ୍ର ବୈଜୟନ୍ତ ପଣ୍ଡା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଉପସ୍ଥିତ ଥିଲେ ତମାମ ନେତୃତ୍ୱବୃନ୍ଦ। ଫୁଲମାଳ ଓ ପୁଷ୍ପ ଗୁଚ୍ଛ ଦେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଜଣାଇଥିଲେ ସ୍ୱାଗତ। ତେବେ ବିମାନ ପହଞ୍ଚିବାରେ ବିଳମ୍ବ ହୋଇଥିଲେ ମଧ୍ୟ ଲୋକଙ୍କ ମନରେ ମରିନଥିଲା ଉତ୍ସାହ। ଶାହାଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦର ବାହାରେ ଜମିଥିଲା କର୍ମୀ ଓ ଜନତାଙ୍କ ଭିଡ଼। ବିଭିନ୍ନ ପାରମ୍ପରିକ ବାଦ୍ୟ ସହ ନୃତ୍ୟ ଗୀତରେ ଦୁଲୁକିଥିଲା ବିମାନ ବନ୍ଦର। ଆଜି ଶ୍ରାବଣ ମାସ ଶେଷ ସୋମବାରରେ ପ୍ରଥମେ ଲିଙ୍ଗରାଜ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବେ ଗୃହମନ୍ତ୍ରୀ। ଏହାପରେ କଟକ ଗସ୍ତରେ ବାହାରିବେ ଶାହା। କଟକ ଗସ୍ତ ବେଳେ ବିଭିନ୍ନ ଛକରେ ତାଙ୍କୁ ସ୍ୱାଗତ କରାଯିବ। ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ ତଥା ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଶାହା। କଟକରୁ ଫେରିବା ପରେ ଦଳୀୟ କାର୍ଯ୍ୟାଳୟରେ ହର୍ ଘର୍ ତିରଙ୍ଗାର ଏକ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ବିଜେପି ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ ଶାହା। ଅପରାହ୍ନ 4:30ରେ ମେଫେୟାର ହୋଟେଲରେ ମୋଦୀ @20 ପୁସ୍ତକର ଲୋକାର୍ପଣ କରିବେ ଶାହା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।